ବେଙ୍ଗମାନଙ୍କ ଏକ ଗୋଷ୍ଠୀ ଜଙ୍ଗଲରେ ପାଣି ଖୋଜୁଥିଲେ। ହଠାତ୍ ଗୋଷ୍ଠୀର ଦୁଇଟି ବେଙ୍ଗ ହଠାତ୍ ଏକ ଗଭୀର ଗର୍ତ୍ତରେ ପଡ଼ିଗଲେ। ଦଳର ଅନ୍ୟ ବେଙ୍ଗମାନେ ଗର୍ତ୍ତ ଭିତରେ ସାଙ୍ଗମାନଙ୍କ ପାଇଁ ଚିନ୍ତିତ ଥିଲେ। ଗର୍ତ୍ତଟି କେତେ ଗଭୀର ତାହା ଦେଖି ସେ ଦୁଇଟି ବେଙ୍ଗଙ୍କୁ କହୁଥିଲେ ଯେ ଗଭୀର ଗର୍ତ୍ତରୁ ଖସିଯିବାର କୌଣସି ଉପାୟ ନାହିଁ ଏବଂ ଚେଷ୍ଟା କରିବାର କୌଣସି ଅର୍ଥ ନାହିଁ। ଦୁଇଟି ବେଙ୍ଗ ଗର୍ତ୍ତରୁ ଡେଇଁବାକୁ ଚେଷ୍ଟା କରୁଥିବାରୁ ସେମାନେ ସେମାନଙ୍କୁ ନିରାଶ କରିଚାଲିଥିଲେ। ଦୁହେଁ ଯେତେ ସମ୍ଭବ ଚେଷ୍ଟା କରନ୍ତି କିନ୍ତୁ ସଫଳ ହୋଇପାରିଲେ ନାହିଁ। ଶୀଘ୍ର ଦୁଇଟି ବେଙ୍ଗ ମଧ୍ୟରୁ ଗୋଟିଏ ଅନ୍ୟ ବେଙ୍ଗକୁ ବିଶ୍ୱାସ କରିବା ଆରମ୍ଭ କରେ ଯେ ସେମାନେ କଦାପି ଗର୍ତ୍ତରୁ ରକ୍ଷା ପାଇପାରିବେ ନାହିଁ ଏବଂ ପରିତ୍ୟାଗ କରିବା ପରେ ଶେଷରେ ସେ ବେଙ୍ଗଟି ମରିଗଲା। ହେଲେ ଦ୍ୱିତୀୟ ବେଙ୍ଗଟି ଚେଷ୍ଟା ଜାରି ରଖିଥାଏ ଏବଂ ଶେଷରେ ଗର୍ତ୍ତରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ଉଚ୍ଚକୁ ଡେଇଁ ପଡ଼େ। ଅନ୍ୟ ବେଙ୍ଗମାନେ ଏଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ପାର୍ଥକ୍ୟଟି ହେଲା ଅନ୍ୟ ବେଙ୍ଗ ବଧିର ଥିଲା ଏବଂ ଗୋଷ୍ଠୀର ନିରାଶ ଶୁଣିପାରିଲା ନାହିଁ। ସେ ଭାବିଲା ଯେ ସେମାନେ ତାକୁ ଉତ୍ସାହିତ କରୁଛନ୍ତି ଏବଂ